ନମସ୍କାର, ଆଜି ଆମେ ବନେଇବା ଜନ୍ମାଷ୍ଟମୀ ପାଇଁ ଦଲିଆରେ କ୍ଷୀରି। ପ୍ରଥମେ ଆମେ କରେଇ ବସାଇଦେବା। କରେଇରେ 4 ଚାମଚ ଘିଅ ପକାଇବା। ଏପଟେ ପ୍ରେସର କୁକରରେ ଅଧ ଲିଟର ପାଣି ମଧ୍ୟ ଗରମ କରୁଥିବା। କାଜୁଟା ଭାଜି ହେଇଗଲା ପରେ 250 ଗ୍ରାମ ଦଲିଆ ଆମେ କରେଇରେ ପକାଇ ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏପଟେ ଦେଖନ୍ତୁ, 1 ଲିଟର କ୍ଷୀର ମଧ୍ୟ ମୁଁ ଫୁଟେଇକି ରଖିଛି। ଏବେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ପ୍ରେସରରେ ଅଧା କ୍ଷୀର ଦେବା। ଅଧା ଲିଟର ପାଣିରେ ଅଧା ଲିଟର କ୍ଷୀର ପକାଇ, ଦଲିଆ ସବୁ ପକାଇ କୁକରରେ ଗୋଟେ ସିଟି ମାରିଦେବା। ହେଲା, ଦେଖନ୍ତୁ, ଏବେ ଦଲିଆଟା ମୁଁ କେମିତି ପକାଇଦେଲି। ଏବେ ପ୍ରେସର ମୁଁ ବନ୍ଦ କରିଦେବି। ବନ୍ଦ କରିଦେବି, ଗୋଟେ ସିଟି ଏବେ ବାଜିଯିବ। ଗୋଟେ ସିଟି ବାଜିଲା ପରେ ଆପଣ ବାହାର କରି ଦେଖିବେ କେମିତି ହେଇଯାଇଛି। ବି ଦେଖନ୍ତୁ, ସିଝି ଯାଇଛି ଦଲିଆଟା। ଆଉ ଯେଉଁ ବାକି ଅଧା ଲିଟର କ୍ଷୀର ଥିଲା, ତାକୁ ଆମେ ଏବେ ଏଥିରେ ପକାଇଦେବା। ପକାଇଦେଲା ପରେ ଭଲସେ ମିଶାଇଦେବା। ଦେଖନ୍ତୁ, ମିଶିଗଲା ଏବେ। ଏବେ ଆମେ ୟା ପରେ ସାତ ଆଠଟା ଗୁଜୁରାତି ଗୁଣ୍ଡ କରିକି ପକାଇଦେବା। ଯେହେତୁ ଆଜି ଜନ୍ମାଷ୍ଟମୀ ଉପାସ, ଆମେ ତ ଲୁଣ ଖାଉନୁ, ତେଣୁକରି ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ 300 ଗ୍ରାମ ଚିନି ପକାଇବେ ସେଥିରେ। ଗୋଟେ ଗିନା ପୁରା ଚିନି ପକାଇଦେବେ। ଆପଣ ମିଠା ଦେଖିକି ପକାଇବେ। ବେଶୀ ମିଠା କରିଲେ ଆଉ ଟିକେ ଅଧିକ ପକାଇବେ। କିନ୍ତୁ 250 ଦଲିଆରେ କମ୍ ସେ କମ୍ 300 ଗ୍ରାମ ଚିନି ପକାଇଲେ ମିଠାଟା ବାଲାନ୍ସ ହେବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦଲିଆ କ୍ଷୀରି। ଆପଣ ଖାଇବାକୁ ଦେଲାବେଳେ ଉପରେ ଆଉ ଅଧିକ କାଜୁ କିସମିସ୍ ମଧ୍ୟ ପକାଇକି ଦେଇପାରିବେ। ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ।